हेलो हाय नमस्कार जय जगन्नाथ गुड मॉर्निंग मु रोजा स्वागत करुच्छे आपण रोजा विथ फैमिली ब्लॉग रे केमिति अछन्ते आपण माने कमेंट्स बॉक्स रे मते निहाती जणेबे आ मु बहुत ही भलरे अछि प्रभु जगन्नाथ कृपा रे आपण माने समस्त बहुत ही भलरे थांतो आ स्पेशली कोविड थार बहुत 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 दूर रे थांतो आ कोन कहबे किछ नै आ देखि के जान पाथिबे मु कोठे अछि मते निश्चय कहबे गेज करिके किंतु एबे मु कहबे नै मु घर को गला पर ही आपण को कहबे आ मु जोठी पछि देखंथु पूरा एवर ग्रीन जगह बहुत सारा गच्छ पत्र भर्ती देखंथु केते सारा जंगल एरिया जंगल आउ एठी गोटे बेल गच्छ अछि बेल गच्छ रे बेल भी फळिछि आपण देखि पारथिबे ओ ये निम गच अच्छे आम पूरा अक्सीजेन रे भर्ती कहते जो निमटा 100% अक्सीजेन से गचटा अच्छे आईटे देखते कते जंगल जंगल पूरा भर्ती आबे बुली बुली आपन को सब देखी बर्षा उठेला प्रबल जोर बर्षा कथार गोटे मन पड़ा जे आमर माने कौन कह केमती कह वर्षा मैडम को ए जो पिटिशन सब फाइल है वर्षा मैडम और अनुभव सार पिटिशन फाइल है तो से माने आम भाई ही नॉर्मल मनीष तो कथ को ये गुरुत्व कौन पर दि जाऊँगी मुझे जापारूनि वर्षा उठेला मन पड़गला घर कली घरे तुटा कथा जदि से मानकर झगड़ा झाटी होश्चय से कंप्रोमाइज हो भगवान करूँ से बहुत ही खुशी से रुहतु आ कंप्रोमाइज हो भलि रुहतु शांति से रुहतु सब घरे झगड़ा थाए गोटे जगह बासन कुसन एकाठी थी निश्चय खड़खाड़ हुए सेमती ही है भूल बुझाणु से मानती किसी गोटे सिचुएसन हो ताको आम हाइलाइट करवा ठीक नुह बहुत ही हाइलाइट हो सोशल मीडिया बुलू तो से आम भाई नर्माल मनीष से भी खराब लगुर भी पाखे पड़ोसी साई पड़सा थे तो यहाँ पूरा सारा ओडिशा डिक्लेयर हो गला मैंने से कौन लगुव मुझे भावुची आज पर्यंत आम पूर्वतन राष्ट्रपति प्रणब मुखर्जी डेथ हो पांच छः दिन हो गला कि सात दिन हो गला तो विषय कहीं भी इश्यू होनी से देश बहुत सारा बहुत भल कम कर बहुत किसी कर तो कथा कौटी भी मुझे देखुनी सोशल मीडिया बट यही जो छोटमोट कथा फालतू कथा सब बहुत सोशल मीडिया भाइराल हो मोर छुआ मैंने कांदिले वर्षा भी उठेला मुझ घर को जी घर के समय लगे पहुँचा कह आपण को यहाँ सस्पेन्स था घरे पहुँची मुझे सहित कथा हो तो पुणी यही कथा डिस्कसन करवा आम मुझे चिकेन ये नहीं आमर 750 ग्राम आईटी कंचा लंका तो 4-5 कंचा लंका को एमती पूरा छोट छोट कर करीपत्ता नहीं लेमन जूसटा नहीं 2 टेबल स्पून तो ये अदा रसुण पेस्ट बनई गोटे इंच अदारे 750 ग्राम पाई गोटे इंच अदारे 2 बुदा रसुण को पेस्ट बनई नहीं बर्तमान एगुड़ा सब चिकेन मिसेक मैरिनेट करवा आठ पाउडर मसला भी कौन कौन ने आपन को कहीदी पाउडर मसलार ये धनिया पाउडर मुझे नहीं नौ 1 टीस्पून ये जीरा पाउडर नहीं नौ 1 टीस्पून ये चिल्ली पाउडर 1/2 टीस्पून नहीं नौ आठ तंदूरी चिकेन मसला 1 टीस्पून नहीं नी आठ गरम मसला 1/2 टीस्पून नहीं नौ रखि लेमन जूस को आड करद आठ कंचा लंका और करी पत्ता को आड करद आेषर ये आम अदा रसुण पेस्ट जो बन रखे से आड करद आकु भल भाव मिक्स करद एबेठ हमें स्वाद अनुसार लुणटा आड करद गोटे कप कॉर्नफ्लोर पाउडर आड करद आपठ कॉर्नफ्लोर जगार सरी कॉर्नफ्लोर जगार नहीं बेसन आड करी कॉर्नफ्लोर सहित गोटे कप बेसन आड करी आई आप बेसन जगार मैदा नहीं पारे बट मु मैदा आड करी बेसन आड करी जेहेतु रातिटा हार्ड हो भल भाव पूरा मिक्स करद आपको अध घंटा रखिद मैरिनेट करके मिक्स कर सारापुर ये गोटे कि दुईटा अंडा भांगी कंचा अंडा भांगी भलाक मिक्स करके मैरिनेट करके रखा अध घंटा मोर अध घंटा 45 मिनिट हो जाटा को मुझे नर्माल टेम्परेचर में रखी थी जो मैरिनेट करके नर्माल टेम्परेचर में रखी थी वर्तमान यहाँ आम छाणी मानते पकोड़ा बनवाई हो जाए बैटरटा
ଆଉ ଏଇଠି ମୁଁ ତେଲ ବସେଇ ଦେଇଛି ରିଫାଇନ୍, ତ ଏଇଟା ଆମର ଗରମ ହୋଇଗଲାଣି, ଏବେ ଏଥିରେ ଆମେ ପକେଇବା। ଏଇଠି ଆମର ଗ୍ୟାସ୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଆମେ ପକେଇବା ପକୋଡ଼ାଟାକୁ। ହାଇ ଫ୍ଲେମ୍ରେ ରଖିଲେ ପୋଡ଼ିଯିବାର ସମ୍ଭାବନା ବହୁତ ଥାଏ। ଏମିତି ଗୋଟେ ଗୋଟେ କରିକି ସବୁ ପକୋଡ଼ା ଆମେ ପକେଇଦେବା। ଏଇଠି ମୁଁ ଗୋଟେ ଗୋଟେ କରିକି ଏଇଥିରେ ଯେତିକି ପକୋଡ଼ା ଧରିବ ସେତିକି ପକେଇ ଦେଇଛି। ଆଉ ଆକୁ ବର୍ତ୍ତମାନ ଗୋଟେ ପଟ ସାଇଡ଼୍ ହୋଇଗଲାଣି, ଆଉ ଗୋଟେ ପଟ ସାଇଡ଼୍, ଗୋଟେ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇବା। ଦେଖନ୍ତୁ ଗୋଟେ ପଟ ସାଇଡ଼୍ ପୁରା ହୋଇଗଲାଣି, ଆକୁ ଆମେ ଓଲଟେଇବା। ଆଉ ଆକୁ ଆମେ 5ରୁ 7 ମିନିଟ୍ ପାଇଁ ଛାଡ଼ିବା, ଛାଣି ହେବା ପାଇଁ। ଦେଖନ୍ତୁ ଏଇଠି ଆମର ହୋଇଗଲାଣି ପକୋଡ଼ାଟା। ଆଉ ଯିଏ ବି ଆମର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ପକୋଡ଼ା ଖାଇଥିବେ, ଚିକେନ୍ ପକୋଡ଼ା ସ୍ପେଶିଆଲ ଦିଲୁ ଭାଇ ପକୋଡ଼ା, ତ ଡିଟୋ ସେଇ ଟାଇପ୍ର ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆଉ ଆପଣମାନେ ତ ଟେଷ୍ଟ କରିଥିବେ ଦିଲୁ ଭାଇଙ୍କ ପକୋଡ଼ା, ନିହାତି ମୋତେ କହିବେ ଯିଏ ଯିଏ ଦିଲୁ ଭାଇଙ୍କ ପାଖରେ ପକୋଡ଼ା ଖାଇଥିବେ। ଆଉ ମୁଁ ଯେବେ ବି ଯାଏ ମାଷ୍ଟର କ୍ୟାଣ୍ଟିନ୍ ସେଇଠି ନିହାତି ଖାଏ, ୱିକ୍ଲି ଥରେ 2ଥର 3ଥର ଖାଇଦିଏ ଯାଇକି। ତ ଆପଣମାନେ ଯିଏ ବି ଖାଇଥିବେ କମେଣ୍ଟସ ବକ୍ସରେ ମୋତେ କହିବେ। ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି, ଆଉ ଏଇଟା ଆମର ହେଇ ବି ଗଲାଣି। ତାକୁ ବର୍ତ୍ତମାନ ଆମେ କାଢ଼ିବା, ଏବେ ତାକୁ ଆମେ ବାହାର କରିବା। ଆଉ ଏ ଦେଖନ୍ତୁ ଏଇଟାକୁ ମୁଁ ୱିଦାଉଟ୍ କଲର୍ରେ କରିଛି, ଫିର୍ ବି ବହୁତ ହି ବଢ଼ିଆ ଆସିଛି କଲର୍, ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି, ଏକ୍ଜାକ୍ଟଲି ଦିଲୁ ଭାଇ ପକୋଡ଼ା ଯେମିତି ସେମିତି। ଆଉ ଏବେ ମୁଁ ଯେଉଁଟା ପକେଇବି ସେଇଟା କଲର୍ ଦେଇଛି, ଆଉ ୟାକୁ ଏବେ ଆମେ ବାହାର କରିକି ଗୋଟେ ଜାଗାରେ ରଖିଦେବା। ଏଠି ରଖିଦେଲି, ଆଉ ଏବେ ଆମେ କଲର୍ ଦିଆ ପକୋଡ଼ା ଯାକ ପକେଇବା, ଯେଉଁଥିରେ ମୁଁ କଲର୍ ଫୁଡ଼୍ କଲର୍ ଆଡ଼୍ କରିଛି। ଆଉ ଏଇଠି ଦେଖନ୍ତୁ ମୁଁ ପକେଇ ଦେଉଛି ଗୋଟେ ଗୋଟେ କରିକି, ଆଉ ଏଇଥିରେ ମୁଁ ଫୁଡ଼୍ କଲର୍ ଆଡ଼୍ କରିଛି, ତ ୟାର କଲର୍ ଦେଖିବେ କେମିତି ଆସିବ। ଆଉ ଏଇଠି ଦେଖନ୍ତୁ ମୁଁ ପକେଇ ଦେଇଛି ସବୁଯାକ ପକୋଡ଼ା, ଆଉ ୟାର କଲର୍ କେମିତି ଆସିବ ଦେଖିବା। ଏଇଟାକୁ ବର୍ତ୍ତମାନ ଆମେ 7-8 ମିନିଟ୍ ପାଇଁ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ ଏଇଟା ହେଲା ଆମର କଲର୍ ବାଲା, ଏଇଥିରେ ମୁଁ କଲର୍ ଦେଇଛି, ଆଉ କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆଉ ଏଇଟା ବି ହୋଇଗଲାଣି, ଆଉ ଏଇଟାକୁ ମୁଁ ବାହାର କରିନେଉଛି, ତାପରେ ଆପଣଙ୍କୁ ଦେଖେଇବି। ଏମିତି ସବୁ ଗୋଟେ ଗୋଟେ କରିକି ଛାଣିଦେବି, ବାକି ବାହାର କରିକି ଆପଣଙ୍କୁ ଦେଖେଇବି। ରହିଲା ଆମର ଗରମା ଗରମ ଚିକେନ୍ ପକୋଡ଼ା, ଆଉ ଦେଖନ୍ତୁ ଏଇଥିରେ ମୁଁ ଚାଟ୍ ମସଲା କିଛି ଆଉ ଗୋଲମରିଚ ପାଉଡ଼ର ପକେଇ ଦେଇଛି, ଯେହେତୁ ଇଭିନିଂଟା ଆଉ ରାତି ପାଇଁ ବି ମୋର ଡିନର୍, ଏଇଟା ଡିନର୍ ହୋଇଯିବ, ଡିନର୍ ଏଇଟା ହେଉଛି ଇଭିନିଂ ସ୍ନାକ୍ସ କମ୍ ଡିନର୍। ଆଉ ଏଇଠି ଚାଟ୍ ମସଲା ଆଉ ଗୋଲମରିଚ ଟିକିଏ ମିଶେଇ ଦେଇଛି, ମାନେ ସିଞ୍ଚି ଦେଇଛି ମିଶେଇକି। ଆଉ ଏଇଠି ସସ୍ ନେଇଛି, ଆଉ ଏଇଠି ନେଇଛି ଆମର ପିଆଜ କିଛି କାଟିକି। ଦେଖନ୍ତୁ କେତେ ସୁନ୍ଦର ଆସିଛି, ଏକ୍ଜାକ୍ଟ ଦିଲୁ ଭାଇ ପକୋଡ଼ା ଯେମିତି ସେମିତି। ଆଉ ନିଅନ୍ତୁ, ଆପଣମାନେ ଟେଷ୍ଟ କରନ୍ତୁ, ଆଉ ମୁଁ ବି ଏଇଟାକୁ ଖାଇନିଏ, ତାପରେ ଆପଣଙ୍କ ସହିତ କଥା ହେବି। ହାଇ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ। ଆଉ କିଏ କ'ଣ କରୁଛନ୍ତି ମୋତେ କମେଣ୍ଟସ ବକ୍ସରେ ନିହାତି ଜଣାନ୍ତୁ। ଆଉ ଆଜି ଦିନ ସାରା ପୁରା ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ, ଆପଣମାନେ ଜାଣିଥିବେ ଏକା ଯଦି ଆପଣ କିଏ ଘର ସମ୍ଭାଳୁଛନ୍ତି ତାହେଲେ କେତେ ପ୍ରୋବ୍ଲେମ, ମାନେ ଘର କାମ କରିକି ଛୁଆଙ୍କୁ ସମ୍ଭାଳିକି ସବୁ ଜିନିଷ ଦେଖିଲା ବେଳକୁ କେତେ ପ୍ରୋବ୍ଲେମ ଭିତରେ ରହୁଥିବେ ଆପଣ ନିଶ୍ଚୟ ଜାଣିଥିବେ, ତ ସେଇଭଳି କଥା। ବାକି ଆଉ କ'ଣ କହିବି, ଆଉ ଆଜିର ରେସିପି, ଆଜି ତ କିଛି ବି ରେସିପି ସେୟାର କରିନି, ସକାଳେ ଭାତ ଡାଲି ଅଣ୍ଡାରେ ଗୋଟେ ଏଗ୍ କରି ବନେଇଥିଲି, ମସଲାଦାର ଏଗ୍ କରି, ତ ସେଇଟା ମୁଁ ଆପଣଙ୍କ ସହିତ ଆଗରୁ ସେୟାର କରିଥିଲି, ଭାବିଲି କି ଗୋଟେ ଥର ସେୟାର କରିଥିଲି, ଆଜି ସେୟାର କରିବାକୁ ଭାବୁଥିଲି, ବଟ୍ ଇଚ୍ଛା ହେଲାନି କାହିଁକି ଭିଡ଼ିଓ ରେକର୍ଡ଼ କରିବା ପାଇଁ, କ'ଣ ମାନେ ମନରେ କ'ଣ କ'ଣ ସବୁ ଚାଲିଛି ଆଜିକାଲି ଆଉ କିଛି ଜାଣି ହେଉନି, ତ ସେଥିପାଇଁ କରିନଥିଲି। ଫିର୍ ବି ଆପଣଙ୍କ ସହିତ ଗୋଟେ ରେସିପି ଆଜି ନିହାତି ସେୟାର କରିଛି, ନୂଆ ରେସିପି ଚିକେନ୍ ପକୋଡ଼ା ରେସିପି, ମୁଁ ଆଗରୁ କେବେ ବି ସେୟାର କରିନଥିଲି, ତ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ ମୁଁ ଭାବୁଛି। ଆଉ ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେବ ତ ପ୍ଲିଜ୍ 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 ଗୋଟେ ଗୋଟେ ଲାଇକ୍ କରିଦେବେ, ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲ୍ରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ ନିହାତି, ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବେଇଦେବେ, ଆଉ ଅଲ୍ ସିଲେକ୍ଟ ନୋଟିଫିକେସନ୍ ସିଲେକ୍ଟ କରିଦେବେ। ଆଉ ଯଦି ମୁଁ ଆଜି ସକାଳେ ଆପଣଙ୍କୁ ଗୋଟେ କଥା କହିଥିଲି, ଛାତ ଉପରକୁ ଯାଇଥିଲି, ଯେଉଁ ଛାତ ଉପରକୁ ଯାଇଥିଲି, ହଁ ସକାଳେ ଛାତ ଉପରେ ହିଁ ଥିଲି, ଆପଣଙ୍କୁ ମୁଁ କେବେ ବି ଛାତକୁ ଯାଏନି, ବହୁତ କମ୍ ଯାଏ, ତ ଆଜି ଭାବିଲି ଯେ ଛାତ ଉପରେ ଗୋଟେ ଭିଡ଼ିଓ ବନେଇବି ବୋଲି ଯାଇଥିଲି, ତ ସେଇଠି ମୁଁ ଆପଣଙ୍କୁ ବର୍ଷା ଆଉ ଅନୁଭବଙ୍କ ବିଷୟରେ କିଛି କହିଥିଲି। କହିଥିଲି ମାନେ ଦେଖନ୍ତୁ, ମୁଁ ବହୁତ ଥର ଚିନ୍ତା କଲାଣି, ଏବେ 3-4 ଦିନ ହେଲାଣି ଭାଇରାଲ୍ ହେଉଛି, ତ ସେଇଟା ମୁଁ ଯେବେ ବି ୟୁଟ୍ୟୁବ୍ ଖୋଲେ, ହ୍ୱାଟ୍ସଆପ୍ କଲେ, ଫେସବୁକ୍ ଖୋଲେ, ତ ତାଙ୍କରି ଚର୍ଚ୍ଚା,
ତ ସେଇଥିପାଇଁ ମୁଁ ଭାବିଲି ଯେ ସେମାନେ କ'ଣ ଏତେ ବଡ଼ ହେଇଗଲେ, ମାନେ ଆମର ଦେଶର ଯବାନ ହୁଅନ୍ତୁ କିମ୍ବା ଚାଷୀ ହୁଅନ୍ତୁ କିମ୍ବା କ'ଣ ଦେଶର ଇକୋନୋମି କେତେ ୱିକ୍ ହେଲାଣି, ଏଇସବୁଠୁ କ'ଣ ସେମାନେ ଏତେ ବଡ଼ ହେଇଗଲେ ଯେ ତାଙ୍କର ରୀତିମତ 4-5 ଦିନ ହେଲା ଭାଇରାଲ ହେବାରେ ଲାଗିଛି ଭିଡ଼ିଓ। ତ ସେଇଟା ଠିକ୍ କଥା ନୁହେଁ ନା? ତ ସେଇଥିପାଇଁ ମୁଁ ସେଇ ଟପିକ୍ ଉପରେ କିଛି କହିଛି। ଯଦି କାହାକୁ ଭଲ ଲାଗିଲା କି ଖରାପ ଲାଗିଲା ତ ପ୍ଲିଜ୍ ମୋତେ କିଛି ବି ଭାବିବେନି, ମୁଁ ମୋ ଚିନ୍ତାଧାରାଟା ଆପଣଙ୍କୁ କହିଲି। ତ ଆପଣମାନେ କ'ଣ ଚିନ୍ତା କରୁଥିବେ କ'ଣ ନାହିଁ, ଯେମିତି ଆପଣଙ୍କ ଚିନ୍ତାଧାରା ଆପଣ ଅନ୍ୟ କାହା ଆଗରେ କହିଛନ୍ତି, ମୁଁ ସେମିତି ଆପଣମାନଙ୍କୁ ମାନେ ୟୁଟ୍ୟୁବ୍କୁ ମୋର ଗୋଟେ ସାଙ୍ଗ ବୋଲି ଭାବିଛି। ତ ଆପଣମାନେ ବି ଅଲ୍ଟିମେଟଲି ମୋ ଚ୍ୟାନେଲ୍ରେ ଯେତିକି ଅଛନ୍ତି ମୋର ସାଙ୍ଗ, ମୋର ଗୋଟେ ଫ୍ୟାମିଲି ଟାଇପ୍ର, ତ ଆପଣମାନଙ୍କ ସହିତ ମୁଁ ସୁଖ ଦୁଃଖ ଭଲ ମନ୍ଦ ମନର କଥା ହିଁ ତ ସେୟାର୍ କରିପାରିବି, ଏତିକି ତ ଅଧିକାର ମୋର ଅଛି। ତ ସେଇଥିପାଇଁ ମୁଁ କହିଦେଲି। ଆଉ ବାକି ରହିଲା ମିଡ଼ିଆ ଭାଇ ଓ ଭଉଣୀ ଯଦି କିଏ ମୋର ଦେଖୁଥିବେ, ତ ସମସ୍ତଙ୍କ ରିକ୍ୱେଷ୍ଟ ଯେ ଏଇସବୁ ଫାଲତୁ ଜିନିଷ ଉପରେ ଫୋକସ୍ କରନ୍ତୁନି। ତାଦ୍ୱାରା ଆପଣଙ୍କର ତ ସମୟ ଯାଉଛି ଯାଉଛି, ଆମର ବି ସମୟ ଯାଉଛି। ଆମର ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ହିରୋ ହିରୋଇନ୍ ଆଉ ମାନେ ଷ୍ଟାର୍ମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ସେମାନେ ବୁଝନ୍ତିନି ଯେ ଯେଉଁମାନେ ଷ୍ଟାର୍ ହୋଇଛନ୍ତି ସେମାନଙ୍କ ବ୍ୟାକ୍ ସପୋର୍ଟ ସେମାନେ ନିଜେ ହିଁ ତାଙ୍କର ବ୍ୟାକ୍ ସପୋର୍ଟ ହୋଇଥାନ୍ତି। ତ ସେ ଆମେ ଯଦି ସେମାନଙ୍କୁ ବ୍ୟାକ୍ ସପୋର୍ଟ ନ ଦେବା ତାହେଲେ ସେମାନେ କେବେ ବି ଷ୍ଟାର୍ ହୋଇପାରିବେନି। ଆଉ ଯେଉଁମାନେ ଷ୍ଟାର୍ ହୋଇଛନ୍ତି ସେମାନେ ବି ଏଇଟା ବୁଝିବାକୁ ପ୍ରସ୍ତୁତ ନୁହଁ ଯେ ଆମକୁ ସାଧାରଣ ଲୋକମାନେ ବ୍ୟାକ୍ ସପୋର୍ଟ ଦେଇଛନ୍ତି ବୋଲି ଆମେ ଆଜି ଷ୍ଟାର୍ ହୋଇଛୁ। ତ ସେମାନେ ବି ଲୋକମାନଙ୍କୁ ପୋକ ମାଛି ଭଳି ବ୍ୟବହାର କରନ୍ତି, ବହୁତ ଜାଗାରେ ଅଛି ଏମିତି ବ୍ୟବହାର କରିଛନ୍ତି ପୋକ ମାଛି ଭଳି। ସେଥିପାଇଁ ମୁଁ କହୁଛି ତ ଗୋଟେ ଷ୍ଟାର୍ କେବେ ହେଲେ ବି ଗୋଟେ ଆମର ଦେଶର ଶହୀଦ ସହିତ ମାନେ ଯବାନ ସହିତ ସମାନ ନୁହଁ କି ଗୋଟେ ଚାଷୀ ସହିତ ସମାନ ନୁହଁ, ସେମାନଙ୍କର ପାଦ ଧୂଳିକୁ ବି ସେମାନେ ସମାନ ନୁହନ୍ତି। କାହିଁକିନା ଆମର ଚାଷୀମାନେ ହୁଅନ୍ତୁ ବା ଶହୀଦ ଦେଶର ଯବାନମାନେ ହୁଅନ୍ତୁ ବା ଆମର କ'ଣ ଟିଚର୍ସମାନେ ହୁଅନ୍ତୁ ଡକ୍ଟରମାନେ ହୁଅନ୍ତୁ, ଏମାନେ ଆମ ଦେଶ ପାଇଁ ବହୁତ ହି କଷ୍ଟ କରନ୍ତି, ବହୁତ କଷ୍ଟ କରନ୍ତି, କିନ୍ତୁ ଷ୍ଟାର୍ମାନେ କିଛି ବି କରନ୍ତିନି। ତ ସେମାନେ କେବଳ ତାଙ୍କୁ ଷ୍ଟାର୍ ହିଁ କହିବା କଥା ନୁହେଁ, ଏଣ୍ଟରଟେନର୍ କୁହନ୍ତି ସେମାନଙ୍କୁ, ଯେହେତୁ ସେମାନେ ଲୋକମାନଙ୍କର ଏଣ୍ଟରଟେନ୍ କରନ୍ତି ସେଇଥିପାଇଁ। ତ ଏ ବିଷୟରେ ମୁଁ ଆଉ ଅଧିକ କିଛି ବି ଡିସ୍କସନ୍ କରିବାକୁ ଚାହୁଁନି, କେବଳ ଗୋଟିଏ କଥା କହିବି ଯେ ଯଦି ଆମର ଜନସାଧାରଣ ସମସ୍ତେ ସୁଧୁରିବେ, ମାନେ ଆମେମାନେ ସମସ୍ତେ ସୁଧୁରିବା, ତାହେଲେ ଦେଶ ବି ସୁଧୁରିଯିବ ଆଉ ସମସ୍ତେ ଆମେ ଭଲରେ ରହିବା। ତ ଆଉ କ'ଣ କହିବି, ଆମେ ସବୁବେଳେ ଯେଉଁ ବନ୍ୟା ବିପର୍ଯ୍ୟୟରେ କେତେ କ୍ଷତି ହୋଇଛି, କେତେ ପ୍ରୋବ୍ଲେମ୍ ହୋଇଛି, ତ ସେହିସବୁ ଯଦି କଣ୍ଟିନ୍ୟୁଅସ୍ଲି ଭାଇରାଲ୍ ହୁଅନ୍ତା ତ ତାହେଲେ ବହୁତ ହି ଲୋକ ଅଛନ୍ତି ଏମିତି ଯେଉଁମାନଙ୍କ ପାଖରେ ସାହାଯ୍ୟ କରିବା ପାଇଁ ଅଛି କ୍ଷମତା ଅଛି, ସେମାନେ ବି ସାହାଯ୍ୟ କରିପାରନ୍ତେ ଭାଇରାଲ୍ ହେବା ଦ୍ୱାରା। ବାକି ଦେଶରେ ଯେଉଁ ଯବାନମାନେ ଶହୀଦ ହେଉଛନ୍ତି, ଯଦି ସେମାନଙ୍କର ଭିଡ଼ିଓ କିଛି ଭାଇରାଲ୍ ହୁଅନ୍ତା, ଲୋକମାନେ ଦେଖନ୍ତେ, ହଁ କଷ୍ଟ ତ ହେବ ନିଶ୍ଚିତ, ବଟ୍ ସେଇଟା ଆମର ଇକୋନୋମି ଉପରେ ପ୍ରଭାବ ମାନେ ଭଲ ପ୍ରଭାବ ପଡ଼ିବ ବୋଲି ମୁଁ ଭାବୁଛି। ଆଉ ଏବେ କରୋନା ପାଇଁ ସବୁଆଡ଼େ ବନ୍ଦ ବାନ୍ଦ, ସବୁ ଦେଶର ଇକୋନୋମି କେତେ ୱିକ୍ ହେଲାଣି, ତ ସେଇଟା ବି ସମସ୍ତେ ଚିନ୍ତା କରିବା ଦରକାର। ଆଉ ଆମେ ଯଦି ଘରେ ବସିକି ମୋବାଇଲ୍ରେ ହେଉ ଟିଭିରେ ହେଉ ହିରୋ ହିରୋଇନ୍ମାନଙ୍କର ଘର କଥା, ତାଙ୍କର ଏଇଟା ହେଲା ସେଇଟା ହେଲା ସେଇଟା ହେଲା ଏଇସବୁ ଦେଖିବା, ତାହେଲେ କ'ଣ ଫରକ ପଡ଼ିଯିବ? କାହାକୁ କିଛି ଫରକ ପଡ଼ିବନି, ଅଲ୍ଟିମେଟଲି ଆମର ହିଁ କ୍ଷତି ହେବ। ତ ସେଇଥିପାଇଁ ଗୋଟେ କଥା ମନକୁ ଆସିଥିଲା କହିଦେଇଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଠିକ୍ ଅଛି, ଯଦି ଖରାପ ଲାଗିବ ତାହେଲେ କ୍ଷମା ଚାହିଁବି। ଆଉ ମୁଁ ବ୍ଲଗ୍ଟା ଆଜି ଆଗକୁ ନେବିନି, ଆଉ ଏଇଠି ଶେଷ କରିବି ବୋଲି ଭାବୁଛି। ଆଉ ଆଜିର ରେସିପି କ'ଣ କେମିତି ଲାଗିଲା ମୋତେ କହିବେ, ଆଉ ଛାତ ମୋ ଛାତର ଦୃଶ୍ୟଟା କେମିତି କ'ଣ ଲାଗିଲା ସେଟା ବି ମୋତେ କମେଣ୍ଟସ୍ ବକ୍ସରେ କହିବେ। ଆଉ ଯଦି ଆପଣଙ୍କୁ ଆଜିର ଟୋଟାଲ ଅଲ୍ ଓଭର ଭିଡ଼ିଓରୁ କିଛି ବି ଟିକିଏ ଭଲ ଲାଗିଥାଏ ତ ପ୍ଲିଜ୍ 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 ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର୍ କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲ୍ରେ ନୂଆ ଥିବେ ତ ସବସ୍କ୍ରାଇବ୍ ନିହାତି କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ଆଉ ରହୁଛି, ବାଏ ବାଏ, ପୁଣି ମିଶିବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ବା ବ୍ଲଗ୍ ସହିତ। ଟେକ୍ କେୟାର୍ ଆଣ୍ଡ ଗୁଡ଼୍ ନାଇଟ୍।